মন্ত্ৰী দে আম্বান্স হলে কাম কাছুন এই যান গাড়ীৰ কাগজ পত্ৰ ঠিক নথ ৰাস্তাৰে চালি পাৰ নে গাড়ী ফলকৰে হস্পিটেল থাই মা ৰোগী সেৱাৰে লাগি পাৰি আম্বুলান্স বৰগড় জিলাৰে কোভিড পৰিচালনা পৰিস্থিতিৰে চৰকাৰ বিফল হৈণী ঘোড়াই পাই মন্ত্ৰী আৰু বিধায়ক মানে আম্বুলে লোকাৰপণ কৰোঁ কেওটি ঘৰকো ঘৰ বুলি পৰীক্ষণ কৰয়ন মন্ত্ৰী ବରପାଲିରେ ରୋଗୀଙ୍କ ସେବା ପାଇଁ ଏକ ଆମ୍ବୁଲାନ୍ସ ଲୋକାର୍ପଣ କରିଥିଲେ କିନ୍ତୁ ଉକ୍ତ ଗାଡ଼ିର ସ୍ଥିତାବସ୍ଥା ଓ ଫିଟ୍ନେସ୍ ଜଣାପଡ଼ିବା ପରେ କରୋନା ପରି ମହାମାରୀ ସମୟରେ ମନ୍ତ୍ରୀଙ୍କ ଏହା ସାଧାରଣ ଲୋକଙ୍କୁ ଉପହାସ ବୋଲି ଚର୍ଚ୍ଚା ହେଉଛି ବରପାଲି ଅଞ୍ଚଳବାସୀ ଉକ୍ତ ଆମ୍ବୁଲାନ୍ସ ଗାଡ଼ିଟି ନମ୍ବର ସି ଜି ଜିରୋ ଫୋର୍ ଜେ ସିକ୍ସ ଏଇଟ୍ ଡବଲ୍ ଫାଇଭ୍ ଦୁଇହଜାର ଛଅ ମସିହା ଜୁନ୍ ତେଇଶ ତାରିଖରେ ଛତିଶଗଡ଼ ରାଜ୍ୟର ରାୟପୁର ଆର୍ଟିଓଙ୍କଠାରେ ପଞ୍ଜିକୃତ ହୋଇଥିଲା ଏହାର ଫିଟନେସ୍ ଅବଧି ଦୁଇହଜାର ଉଣେଇଶ ମସିହା ଜୁଲାଇ ଦଶ ତାରିଖ ପର୍ଯ୍ୟନ୍ତ ଥିଲା ଦୁଇହଜାର କୋଡ଼ିଏ ମସିହା ଫେବୃଆରୀ ଏକ ତାରିଖ ପର୍ଯ୍ୟନ୍ତ ଗାଡ଼ିର ବୀମା ଅବଧି ଏବଂ ଟ୍ୟାକ୍ସ ଅବଧି ଦୁଇହଜାର ଉଣେଇଶ ମସିହା ଅଗଷ୍ଟ ଏକତିରିଶ ତାରିଖ ପର୍ଯ୍ୟନ୍ତ ରହିଥିଲା ରାୟପୁର ଆର୍ଟିଓଙ୍କ ସୂଚନା ମୁତାବକ ଉକ୍ତ ଗାଡ଼ିଟି ଚଉଦ ବର୍ଷ ଦଶ ମାସ ଚଳନକ୍ଷମ ରହିବ ବୋଲି ପ୍ରମାଣପତ୍ର ଦେଇଥିଲେ ଏ ଦୃଷ୍ଟିରୁ ଏବେ ଗାଡ଼ିଟି ଅଲୁଡ଼ା ହୋଇପଡ଼ିଛି ଏହା ଏବେ କବାଡ଼ି ସ୍ଥାନରେ ରହିବା ବଦଳରେ ରୋଗୀ ସେବାରେ ଏହାକୁ ଲଗାଯାଇଛି ପୁଣି ଶ୍ରମ ମନ୍ତ୍ରୀ ଏହି ଅଦରକାରୀ ଗାଡ଼ିକୁ ନିଜେ ରୋଗୀ ସେବାରେ ନିୟୋଜିତ କରି ଆଡ଼ମ୍ବ ସହକାରେ ଲୋକାର୍ପଣ କରିଛନ୍ତି ଏ ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଅରୁଣ ପାତ୍ରଙ୍କୁ ପଚାରିବାରୁ ମୁଁ ଏ ବିଷୟରେ କିଛି ଜାଣିନାହିଁ ବୋଲି କହିଥିଲେ ଆମ୍ବୁଲାନ୍ସ ସେବାରେ ଲାଗୁଥିବା ସମସ୍ତ ଗାଡ଼ିର ଫିଟନେସ୍ ନିହାତି ଜରୁରୀ କିନ୍ତୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଏବଂ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ଅଜାଣତରେ ଏକ ଅଲୁଡ଼ା ଗାଡ଼ିକୁ କିପରି ଆମ୍ବୁଲାନ୍ସ ରୂପାନ୍ତରିତ କରାଗଲା ତାକୁ ନେଇ ଜନ ଅସନ୍ତୋଷ ସୃଷ୍ଟି ହେଲାଣି ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଏପରି ବେପରୁଆ କାମକୁ ପ୍ରଶାସନିକ ଅଧିକାରୀମାନେ କିପରି ତଦାରଖ କଲେ ନାହିଁ ଏବଂ କରୋନା ଭଳି ସଙ୍କଟ ସମୟରେ ସାଧାରଣ ଲୋକଙ୍କୁ କିପରି ବିପଦ ମୁହଁକୁ ଠେଲି ଦିଆଗଲା ଏନେଇ ଚର୍ଚ୍ଚା ହେଉଛି ଅନ୍ୟପଟେ ମନ୍ତ୍ରୀ ସୁଶାନ୍ତ ସିଂ ଓଡ଼ିଶାର ଗାଡ଼ି ନ ମିଳିବାରୁ ଛତିଶଗଡ଼ରୁ ଗାଡ଼ି ଅଣାଗଲା ଓ ଏହାର ଫିଟନେସ୍ ଅଛି ବୋଲି ମନ୍ତବ୍ୟ ଦେଇଥିଲେ ଦେଖିବା ବାକି ରହିଲା କି ସରକାର ଏ ଦିଗରେ କେତେ ଶୀଘ୍ର ପଦକ୍ଷେପ ନେଉଛନ୍ତି ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ